ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜି ଚିକୁ ଦେଖିଲା ପରେ ରାମ ପୁରା ପାଗଳ ହେଇସାରିଛନ୍ତି ଆଉ ପରିବାର ସାମ୍ନାରେ ସବୁ ସତ କଥା ଖୋଲି କହିଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ଚିକିଙ୍କ ଲୋକ ରାମକୁ ପ୍ରଶ୍ନ କରନ୍ତି, ସାର୍, ସବୁ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆଉ ଆପଣଙ୍କର ଏ ସଫଳତା ପଛରେ କିଏ ଅଛି? ଆଉ ଏତେବେଳେ ରାମ ଚୁପ୍ ଥିବେ ଆଉ ପରିବାର ଲୋକ ମଧ୍ୟ। ଆଉ ଠିକ୍ ଏ ସମୟରେ ରୋହି ଆସି କହିବ ଯେ ମୁଁ ହେଉଛି ରାମଙ୍କ ପିଲାଦିନର ସିଆ ଆଉ ମୁଁ ହିଁ ତାଙ୍କ ସଫଳତାର କାରଣ, ମୁଁ ସବୁବେଳେ ରାମକୁ ସପୋର୍ଟ କରିଥିଲି। ଆଉ ଏତେବେଳେ ଚିକିଙ୍କ ଲୋକ କହିବେ ଯେ ହେଲେ ଆମେ ଶୁଣିଥିଲୁ ରାମଙ୍କର ସବୁବେଳେ ତାଙ୍କ ସ୍ତ୍ରୀ ହିଁ ଥିଲେ, ଆଉ ଆଜି ସେ ସ୍ତ୍ରୀ କାହିଁକି ନାହାନ୍ତି? ଆଉ ତାଙ୍କର ମରିବାର କାରଣ କ'ଣ ହେଇପାରେ? ତାଙ୍କୁ ସ୍ପଟଲି କାହିଁକି ମରାଗଲା? ଆଉ ସେ କଥା ସମସ୍ତଙ୍କ ସାମ୍ନାକୁ କାହିଁକି ଆସିନି? ଆଉ ଏହାପରେ ରାମଙ୍କ ଆଖିରେ ଲୁହ ଆସିଯାଉଛି ଆଉ ରାମ ପୁରା ଚୁପ୍ ଥିବେ। ଆଉ ଏତେବେଳେ ରୋହି କହିବ ଯେ you nonsense, ତମକୁ ଏମିତି ପ୍ରଶ୍ନ କରିବାକୁ କିଏ ଅଧିକାର ଦେଲା? ଆଉ ଏମିତି କହି ସେ ସିକ୍ୟୁରିଟିକି ଡାକି ଚିକିଙ୍କ ଲୋକକୁ ସେଠାରୁ ନେଇଯାଆନ୍ତି। ଆଉ ଚିକି ମଧ୍ୟ ଏଠାରେ ସବୁ ଦେଖି ଚୁପ୍ ଥିବେ। ଆଉ ରାମ ଯେତେବେଳେ ରୋହି ସାଥିରେ ଡ୍ୟାନ୍ସ କରୁଥିବେ, ଏହାକୁ ଦେଖି ଚିକି ଜମା ବି ସହିପାରିବେନି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଶିବ ମଧ୍ୟ ଏହାକୁ ଦେଖି ଜମା ବି ସହିପାରୁନାହାନ୍ତି। ଆଉ ଏତେବେଳେ ନିଧି ଆସି କହୁଛନ୍ତି, ଶିବ, ତମେ କୁଆଡ଼େ ଯାଉଛ? ଆଉ ଏତେବେଳେ ଶିବ କହିବେ ଯେ ତମେ ସବୁ ଧୋକେବାଜ। ଆଉ ଏଠି ଏସବୁ କଥା ଚିକି ଶୁଣୁଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ପରିବାର ସାମ୍ନାକୁ ଆସିବ? ଯଦି ହଁ, ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ।